ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ମିଳିପାରୁନାହିଁ ନ୍ୟାୟ। କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଟୁଇଷ୍ଟ ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ଡିଏଫ୍ଙ୍କ ନାଁରେ ଆସିଛି ନୂଆ ଟୁଇଷ୍ଟ। ନୂଆ ଟୁଇଷ୍ଟ ଯାହା ରହିଛି ସଞ୍ଜୁ ବେହେରା କିଏ, ଯାହା ବର୍ତ୍ତମାନ ରକ୍ତଚନ୍ଦନ କାଠରୁ ସିଧା ପଳାଇଯାଇଛନ୍ତି ଡିଏଫ୍ ଜମି ମାଫିଆ ପାଖକୁ। ସଞ୍ଜୁ ବେହେରାଙ୍କ ନାଁରେ କିଣିଛନ୍ତି ଜମି, କାହିଁକି ସଞ୍ଜୁ ବେହେରାଙ୍କ ନାଁରେ କିଣିଛନ୍ତି ଜମି, ଆଉ ସେଇ ଜମିରେ କରିଛନ୍ତି କୁକୁଡ଼ା ଫାର୍ମ। କିଏ ସେଇ ସମ୍ପର୍କୀୟ ଯାହା କୁହାଯାଉଛି ସଞ୍ଜୁ ବେହେରାଙ୍କ ନାଁରେ ଯେଉଁ ଜମି କିଣିଛନ୍ତି, ସଞ୍ଜୁ ବେହେରାଙ୍କ ନାଁରେ ଯେଉଁ ଜମି କିଣାଯାଇଛି, ସଞ୍ଜୁ ବେହେରା କ'ଣ ସମ୍ପର୍କରେ କ'ଣ ହେବେ ଡିଏଫ୍ଙ୍କର, କାହିଁକି ସଞ୍ଜୁ ବେହେରାଙ୍କ ନାଁରେ ଏତେ ଗୁଡ଼ାଏ ଜମି କିଣିଛନ୍ତି, ତା ଉପରେ କୁକୁଡ଼ା ଫାର୍ମ କରିଛନ୍ତି, ଧରା ପଡ଼ିଯିବା ଭୟରେ ନାଁ ରହିଛି ଅଲଗା କିଛି କାରଣ। ରେଢ଼ାଖୋଲରେ ଯେତେବେଳେ ଥିଲେ ଡିଏଫ୍ଓ ଏହି କାମ କରିଛନ୍ତି। ରେଢ଼ାଖୋଲ ଡିଭିଜନରୁ ହିଁ ଆସିଛି ବଡ଼ ଅଭିଯୋଗ ଡିଏଫ୍ଙ୍କ ନାଁରେ, ଖୋଲିଛି ପୁଲ। ସଞ୍ଜୁ ବେହେରା କିଏ ଆଉ ସଞ୍ଜୁ ବେହେରାଙ୍କ ନାଁରେ କିଣିଛନ୍ତି ଜମି, ଆଉ ଜମିରେ କରାଯାଇଛି ଯେଉଁଟା କୁକୁଡ଼ା ଫାର୍ମ, ଯେଉଁ କୁକୁଡ଼ା ଫାର୍ମ ପାଇଁ ଗୋଟେ କୋଟି ପାଖାପାଖି ଲୋନ୍ ଆଣିଛନ୍ତି ଡିଏଫ୍ଓ। ଏପଟେ ରକ୍ତ ଚନ୍ଦନ କାଠର ମାଫିଆ, ସେପଟେ ଜମି ମାଫିଆ, ପୁଣି ସଞ୍ଜୁ ବେହେରାଙ୍କ ନାମରେ ଜମି କିଣିବା, ବର୍ତ୍ତମାନ ଏହି ବିବାଦରେ ଫସିଛନ୍ତି ଡିଏଫ୍ଓ। ଗୋଟେ ପରେ ଗୋଟେ ଅଡ଼ୁଆ ସୂତା ଖୋଲୁଥିଲେ ମଧ୍ୟ, ସବୁକିଛି ପ୍ରମାଣ ଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ବସିଯାଇଛି ଚୁପ୍। ଯିଏ ଯାହା ଯେତେ କହିଲେ ବି କ୍ରାଇମବ୍ରାଞ୍ଚର କିଛି ବି ଫରକ ପଡ଼ୁନାହିଁ, ସବୁକିଛି ମାଫ କରାଯାଉଛି ଡିଏଫ୍ଙ୍କୁ। ସମସ୍ତେ ମୁହଁ ଖୋଲି କହିଲା ପରେ ମଧ୍ୟ କାହିଁକି ସମସ୍ତେ ବା କ୍ରାଇମବ୍ରାଞ୍ଚ ସରକାର ସମସ୍ତେ ଚୁପ୍ ବସିଛନ୍ତି? ଏତେ ସବୁ ଭିତରେ ସୌମ୍ୟ ରଞ୍ଜନଙ୍କୁ ନ୍ୟାୟ ମିଳିବ ନା ମିଳିବ ନାହିଁ, ତାକୁ ନେଇ ଚାଲିଛି ତର୍ଜମା। କ୍ରାଇମବ୍ରାଞ୍ଚ ବୟାନ ଯାଞ୍ଚ କରୁଛି କହି ବସିଯାଇଛି। ସେପଟେ ଡିଏଫ୍ଙ୍କ ନାଁରେ ଗୋଟିଏ କୋଟିଏ ପରେ ଗୋଟିଏ ଖୋଲି ଚାଲିଛି ପୁଲ, ସବୁ ପୁଲରୁ ଖସି ଯାଉଛନ୍ତି ଡିଏଫ୍ଓ। ଆଉ ଏଥର ଆସିଛି ଜମି ମାଫିଆର ପୁଲ, ଯେଉଁ ସଞ୍ଜୁ ବେହେରାଙ୍କ ନାଁରେ କରିଛନ୍ତି ଜମି, କିଏ ସେ ସଞ୍ଜୁ ବେହେରା, ଖୋଲି ଖୋଲତାଳ କରିବ କି ପୋଲିସ, ନା ସବୁଥର ପରେ ଇଏ ବି ଠପ୍ ହୋଇଯିବ? ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।